Yo, what's up? So what's up everyone, this is Amit Kumar Tripathi, the Max, welcoming you to this channel, Let's Move with Max. माँ, मेरे को कुछ दिखाई नहीं दे रहा माँ, मेरे को कुछ दिखाई नहीं दे रहा माँ. Every problem has a solution and every solution has a problem. मेरे को सब कुछ दिखाई दे रहा है माँ. Don't worry, this is not a sponsored video because more video को किए भी sponsor करियो. 128 subscriber मात्र, that is 2 years. ये channel लो बर्बाद है गलने, channel चालू नहीं. But still मुँ जिद्दी रे अटल मुँ मरो चले जी किसना किसी video. Anyway, so इटा sponsored video नो है, इटा general बोले video just because मत्ते चश्मा लगाये हो पड़ला. आउ ये भले आ situation को मुख्य मित्र से चलो तो देखियो. So it is 6:30 in the morning. आजर बाहर रो पगटा बहुत बढ़िया दिस छ. क्वाइट फ्रैंकली अक्टूबर रो किछटा झलक आज देखियो मिलला. स्लाइटली फॉगी फॉगी, टिकटिया ठंडा. हेलो, गुड मॉर्निंग. बट ए भलिया क्लाइमेट रेजर एक्चुअली अक्टूबर नो, ए भलिया क्लाइमेट रेजर ए अक्टूबर रे बात्या हवार अछि. दैट्स व्हाई ता पूर्वाभास है सब किछटा बरसाड़े पाग कोची केते बेले पवन होची बट ठंडा लागुची. बट एयर रीजन नो है जे अक्टूबर रे एज यूजुअल जेमते ठंडा होय सेमते होईची. बट बात्या जको किछि किछि बोलत अछि. कोको पाटो करची. सो आज अच्छे तीन टा मुख्य काम. प्रथम काम पाठ पढ़ा. द्वितीय काम आई घर को जीवा बिकॉज़ खाइबा पीबार व्यवस्था आज आई घर. हाय, हेलो, शेड जाएं को? माता, पुत्र. यार लांगुड़ा जमते, ताहा लांगुड़ा भी जमते. पुइं, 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 आ. माता अच्छा नहीं तो इटी कलड़ी कर दियो, मोपा कुटी छड़ दियो. हाय. एंड तृतीय काम ये आखि जोड़े पाई गोटे चश्मा करवा. सो द स्टोरी स्टार्टेड फ्रॉम 2012. एमती देखिया बोले मो आखे पिलाड़ू पिलाड़ू मीन्स स्कूल टाइम रो किछि किछि हेजी हेजी टाइप दिसो स्टार्ट हे गेला.
ବଟ୍ ମେନ୍ଲି 2012 ଯେତେବେଳେ ଆସିଲା ଷ୍ଟୋରି ଆକ୍ଚୁଆଲି ଷ୍ଟାର୍ଟେଡ୍ ଫ୍ରମ୍ ଦେୟାର ଯେତେବେଳେ ମୁଁ ଆଇଟିଆର୍ରେ ପାଠ ପଢ଼ିଲି ସେତେବେଳେ ମୋ ସାମ୍ନାରେ ଯେତେବେଳେ ହ୍ୱାଇଟ୍ ବୋର୍ଡ଼ରେ କିଛି ଲେଖା ହେଉଥିଲା ମୋତେ ଦିଶୁନଥିଲା ଠିକ୍ସେ ବଟ୍ ମୁଁ ସାଇଡ୍ ପିଲାଠୁ ଦେଖିକି ମାନେ ଲେଖୁଥିଲି ଯାହା ବି ନୋଟ୍ସ ବଗେରା କରିବାର ଥିଲା ତାପରେ ଏମିତି ଗୋଟେ ଟାଇମ୍ ଆସିଲା ଯେତେବେଳେ ମୁଁ ଘରେ କହିଦେଲି ବଟ୍ ତାପରେ ଅଲଟିମେଟ୍ଲି କ'ଣ ହେଲା ମୋ ତ ଏମିତିରେ ବି ମୋତେ ଆଇଟିଆର୍କୁ ଛାଡ଼ିବାର ଥିଲା ସୋ ଯେତେବେଳେ ମୁଁ ଆଇଟିଆର୍ ଛାଡ଼ିଦେଲି ତାପରେ ଭାବିଲି ଆଉ ଚଷମାର ବିଶେଷ ଦରକାର ନାହିଁ ବିକଜ୍ ମୁଁ ଆକ୍ଟିଂ ଲାଇନ୍ରେ ଯାଉଛି ଆଉ ପାଠପଢ଼ା ବିଶେଷ ନାହିଁ ମୁଁ ତ କମ୍ପ୍ଲିଟ୍ଲି ପାଠପଢ଼ା ଛାଡ଼ି ଦେଇଥିଲି ଦୋଜ୍ ଡୋଣ୍ଟ ନୋ ଜାଣିବା ଦରକାର ମୋ ବିଷୟରେ ଏତିକି ଯେ ମୁଁ ପୁରା ପାଠପଢ଼ା ଛାଡ଼ିଦେଇଥିଲି ଇଞ୍ଜିନିୟରିଂ ଛାଡ଼ିଲି ତ ମୁଁ ଭାବିଲି ଆଉ କିଛି ପଢ଼ିବା ଦରକାର ନାହିଁ ବସ୍ ଓନ୍ଲି ଆକ୍ଟିଂ ଲାଇନ୍ରେ ମୁଁ ଯିବି ବଟ୍ ଥ୍ୟାଙ୍କ ଗଡ୍ କି ଆଉ କିଛି ମୁଁ ପଢ଼ିଲେ ଆଣ୍ଡ ଏତିକି କିଛି ବି ମାନେ ଅଧିକା କ୍ୱାଲିଫିକେସନ୍ ଯୋଡ଼ି ଯୋଡ଼ି ଚାଲିଲି ତାପରେ ବଟ୍ ସେତେବେଳେ ମୁଁ ଡିସାଇଡ଼୍ କରିଦେଇଥିଲି ଛାଡ଼ିଦେବି ତ ମୁଁ ଭାବିଥିଲି ଆଉ ଜମା ଚଷମା ଦରକାର ପଡ଼ିବନି ଦେନ୍ ଆକ୍ଟିଂ ଲାଇନ୍ରେ ଗଲା ପରେ ଅବଶ୍ୟ ମୁଁ ପାଠପଢ଼ା ଉପରେ ବିଶେଷ କିଛି ଜରୁରୀ ପଡ଼ିଲାନି ବଟ୍ ତା ପରବର୍ତ୍ତୀ ଯାଇକି ମୁଁ ପୁଣି ଗ୍ରାଜୁଏସନ୍ ଷ୍ଟାର୍ଟ କଲି ତାଠୁ ବିଏସ୍ସି କଲି ଦେନ୍ ବିଏଡ୍ କଲି ଦେନ୍ ଏମ୍ଏସ୍ ଏସବୁ ଯାହା ବି ଛାଡ଼ ସୋ ସେଇ ଟାଇମ୍ରେ ମୁଁ ଖେମଖିଆ ଲାଗି ରହିଗଲି ବଟ୍ ମୁଁ ସେତେବେଳେ ମେ ବି ମାଇନସ୍ 1 ସମଥିଙ୍ଗ୍ ଥିବ ଲାଇକ୍ 1.1, 1.2 ଏଇଭଳିଆ କିଛି ଥିବ ବଟ୍ ଗ୍ରାଜୁଆଲି ଯେତେବେଳେ ଚଷମା ଆପଣ ନ ପିନ୍ଧନ୍ତି କଣ୍ଟିନ୍ୟୁସ୍ ବେସିସ୍ରେ ସେତେବେଳେ ଆଖି ଆଉ ଟିକେ ବେଶୀ ଖରାପ ହେଇ ଚାଲେ ଦେନ୍ ଆଖିର ପାୱାର ଆଉ ଟିକେ ବଢିବ ସରି କମି କମି ଚାଲେ ସୋ ଦ୍ୟାଟ୍ ଆଉ ଟିକେ ମୋଟା ଲେନ୍ସ ଆଉ ଅଧିକ ପାୱାର ବାଲା ଲେନ୍ସ ୟୁଜ୍ କରିବାକୁ ପଡ଼ିବ ବଟ୍ ଏବେ ଅଲଟିମେଟ୍ଲି କ'ଣ ହେଲା ବହୁତ ଦିନ ପରେ ଲାଇକ୍ ଏବେ 2012 ଗୋଟେ 10 ପରେ ଫାଇନାଲି ମୁଁ ଏବେ ଚଷମାକୁ ଇଣ୍ଟ୍ରୋଡ୍ୟୁସ୍ କଲି ମୋ ଲାଇଫ୍ରେ ଆଉ କରିବା ବାଧ୍ୟ ହେଲି ହାଲାକି ମୋତେ ଦୁଇଟା ଚଷମା ମୋତେ ପସନ୍ଦ ଥିଲା ତା ଭିତରୁ ଗୋଟେ ୟାଠୁ ଏବେ ଯେଉଁଟା ମୁଁ ପିନ୍ଧୁଛି ତାଠୁ ଆଉ ଟିକେ ବେଟର ମୋତେ ସେଇଟା ଲାଗୁଥିଲା ବଟ୍ ତାର ସାଇଡ୍ ଗୁଡ଼ା ଗୋଟେ ପତଳା ଥିଲା ତ ଅତି ଶୀଘ୍ର ଭାଙ୍ଗିବାର ଚାନ୍ସେସ୍ ଥିଲା ଦ୍ୟାଟ୍ ସମୟ ମୁଁ ଏଇ ନୂଆଟାକୁ କିଣିଦେଲି କହିବା କଥା ଏତିକି ଯେ ଆଖିର ଯଦି କିଛି ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି ଯେତେବେଳେ ହେଉଛି ଯେତେବେଳେ ଜଣାପଡ଼ୁଛି ସେଇ ଟାଇମ୍ରେ ତାର ଟ୍ରିଟମେଣ୍ଟ କରିଦେବା ଦରକାର ଆଉ ସେଇ ଟାଇମ୍ରେ ଦରକାର ପଡ଼ିଲେ ଚଷମା ୟୁଜ୍ କରେ ଯେମିତି କିଛି ନୁହଁ ଯେ ଛୋଟ ଅଛ ଚଷମା ୟୁଜ୍ କଲେ ଲୋକ ଭାବି ବୁଢ଼ା ହେଇଗଲା କି କ'ଣ ସେମିତି କିଛି ନାହିଁ ବଟ୍ ମୋତେ ବହୁତ ଲେଟ୍ ହେଇଗଲା ମୁଁ ବହୁତ ଡେରିରେ କଲି ମୋ ଭାଇ ଠିକ୍ ଟାଇମ୍ରେ କରିଦେଇଥିଲା ବଟ୍ ମୁଁ ବହୁତ ଡେରି କରିଦେଲି ଆକ୍ଚୁଆଲି ବଟ୍ ଏନିୱେ ଦେର ଆଇ ଦୁରୁସ୍ତ ଥାଏ ଏବେ ଚଷମା ପିନ୍ଧିବାକୁ ପଡ଼ିଲା ଆଉ ଟିକେ ଭଲ ଡିଜାଇନ୍ର ଚଷମା ମୋତେ ଇଚ୍ଛା ଥିଲା ବଟ୍ ଏନିୱେ ଯାହା ବି ଥିଲା ନଟ୍ ଦ୍ୟାଟ୍ ବ୍ୟାଡ୍ ଯାହା ବି ଅଛି ବଟ୍ କେତେ ଜଣଙ୍କୁ ଏଇଟା ଭଲ ଲାଗୁଛି କେତେ ଜଣଙ୍କୁ ଭଲ ଲାଗୁନି ମୋତେ ନର୍ମାଲ୍ ଲାଗୁଛି ଏମିତି ନୁହଁ ଯେ ଅତି ଷ୍ଟାଇଲିସ୍ ଅର୍ ଅତି ଲୋ ଗ୍ରେଡ୍ ସେମିତି କିଛି ଲାଗୁନି ଆଉ କେତେ ଜଣଙ୍କୁ ଲାଗୁଛି ବୁଢ଼ା ଭଳିଆ ଦିଶୁଛି ଆଉ କେତେ ଜଣ ୱା ୟୁ ଆର୍ ଲୁକିଂ କେଣ୍ଟ ଅର୍ କ୍ୟାଣ୍ଟ କ'ଣ କହିଲା ମୁଁ ଜାଣିନି ସେ ୱାର୍ଡ଼ର ଅର୍ଥ ବଟ୍ ତୋପ ଲାଗିବ ମୁଁ କହିଲି ଓକେ ଥ୍ୟାଙ୍କ ୟୁ ତ ଏଇଭଳିଆ କିଛି କମ୍ପ୍ଲିମେଣ୍ଟସ୍ ଆଣ୍ଡ କମେଣ୍ଟସ୍ ବି ଶୁଣିବାକୁ ପଡ଼ିବ ଆଣ୍ଡ ଲାଇଫ୍ ସାରା ଏଇଟା ଶୁଣିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଚଷମା ପିନ୍ଧିଛନ୍ତି ଆଉ କିଏ ବ୍ୟାଟେରୀ ଫ୍ୟାଟେରୀ ତମକୁ ଡାକିପାରିନି ଏତିକି ତ କାହାର ସାହସ ନାହିଁ ସବୁ ଜାଣିଛନ୍ତି ମୋ ଆଗରେ ମୋ ପଛରେ କହୁଥିଲେ କହୁଥିବେ କହିଲେ କହିବେ ମୋ ସାମ୍ନାରେ ତ କେହି କହିପାରିନି ସମସ୍ତଙ୍କର ବନ୍ଦ ହେଇଯାଏ ମୋ ସାମ୍ନାରେ ବିକଜ୍ କିଛିରେ ଜାଣିଛନ୍ତି ମୋ ବିଷୟରେ ମୁଁ ରାଗିଗଲେ କ'ଣ ହୁଏ ସବୁ ନହେଲେ ଜେନେରାଲି ତ ମୁଁ ବହୁତ ଶାନ୍ତ ଲୋକଟା ନା ରାଗେ ନା କାହା ଉପରେ କ୍ଷୋଭ ରଖେ ନା କାହା ଉପରେ ମୋର ଅଭିମାନ ଥାଏ କିଛି ବି ନଥାଏ କୌଣସି ସକ୍ସେସଫୁଲ ୟୁଟ୍ୟୁବର ମାନଙ୍କ ଉପରେ ତ ମୁଁ ବିଲକୁଲ ବି ଜେଲସ୍ ହୁଏନି କୌଣସି ବ୍ଲଗର ଉପରେ ବି ଜେଲସ୍ ହୁଏନି ହଁ ଗୁଡ଼ାଏ ଏସବୁ ସହ ତ ମିଛ ବହୁତ ବଢ଼ିଆ କହୁ ମିଛ ମୁଁ କେବେ ମିଛ କହିଲେ ଝୁଟ ବୋଲେ କହିବା କଥା ଜାଣିଥା ଏ ସତ୍ୟବାଦୀ ଅନ୍ତରାତ୍ମାର କିଛି କରିବାକୁ ପଡ଼ିବ ସବୁ ମନ କଥା ଜାଣିଦେଉଛି ରହରେ ବାପା ଦେଉଛି ୟେଷ୍ଟରଡେ ଚଷମା ପାଇଁ ଅର୍ଡ଼ର ଦେଇକି ମୁଁ ଆସିଥିଲି ଏବେ ଚଷମା ହେଇଯାଇଛି ତାର୍ସ ମୁଁ ଯାଉଛି ଏବେ ଆଣିବା ପାଇଁ ଆଉ ଯେମିତି ଗୋଟେ ଦିନ ପଳେଇଛି ସୋ ଦ୍ୟାଟ୍ ଗୋଟେ ଦିନ ଭିତରେ ବିଶେଷ କିଛି ବି ହେଇନି ତ ମୁଁ କିଛି ସୁଟିଂ କରିନି ସୋ ଏବେ ମୁଁ ଯାଉଛି ଆସିଲା ପରେ ଅର୍ ଏଲ୍ସ ଗଲା ପରେ ଦେଖିବା କ'ଣ ହେଉଛି ଫୋନଟାକୁ ତ ଛାଡ଼ିକି ପଡ଼ିବି ଆଉ କ'ଣ ସୁଟିଂ କରିବି ସୋ ଆମେ ପହଞ୍ଚି ଗଲେ ପାଠପଢ଼ ପାଠ ମୋ ମୁହଁକୁ ଯାଉନି ପରଫେକ୍ଟ ଓଡ଼ିଶାର ପୁରୁଣାକାଳ ମାଷ୍ଟର ସେମିତି ଦିଶୁଛି ଖାଲି ପାଠ ପଢ଼ିବା ଦରକାର ବର୍ତ୍ତମାନ ପାଠ ପଢ଼େଇଲା ଭଳିଆ ପୁରା ଦିଶୁଛି ଏବେ ବିର ହୋଷ୍ଟ କହିବା ଲେଖରେ ଆସ ଆସ ମାଷ୍ଟର ମୁଣ୍ଡିଆ ମାର ପେରିଆ ଥାଲେ ସୋ ଏବେ ଆପଣମାନଙ୍କ ଭିୟୁଜ୍ ଭଲ ଲାଗୁଛି ଅର୍ ବେକାର ଦିଶୁଛି ମାଷ୍ଟରଙ୍କ ଭଳିଆ ଦିଶୁଛି ଅର୍ ବୁଢ଼ାଙ୍କ ଭଳିଆ ଦିଶୁଛି ଅର୍ ଟୋକାଙ୍କ ଭଳିଆ ଦିଶୁଛି ଅର୍ ହିରୋଙ୍କ ଭଳିଆ ଦିଶୁଛି ହିରୋ ଭଳିଆ ଅବିୟସ୍ଲି ଦିଶୁନଥିବ ଗୋଟେ ଷ୍ଟୁଡେଣ୍ଟ ଟାଇପ୍ ଦିଶୁଛି ଆକର୍ଡିଂ ଟୁ ମି ଯେଉଁଟାକି ନର୍ମାଲ୍ ବାକି ହିରୋ ଭଳିଆ ଦେଖିବା ପାଇଁ ଅଲଗା ଆମେ ଫ୍ରେମ୍ ପରେ କରିପାରିବା ଆଉ ଯଦି ବୁଢ଼ା ଭଳିଆ ଦିଶୁଛି ହ୍ୱାଟ୍ କ୍ୟାନ୍ ଆଇ ଡୁ ଆଇ ହାଭ୍ ନୋ ଅପ୍ସନ୍ସ
ମୋର ଏଇ ଚଷମା ବାଲା ଲୁକ୍ସ କୁ କିଏ ବି ବୁଝିପାରିବ ସୋ ଦ ମୋର ୟୁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି ଦ ମୋର ୟୁ ୱିଲ୍ ଗେଟ୍ କନଫ୍ୟୁଜ୍ ସୋ ଏଇଠି ଏଣ୍ଡ କରିଦେବା ଇଫ୍ ୟୁ ଲାଇକ୍ ଟୁଡେଜ୍ ଭିଡିଓ ଦେନ୍ ମେକ୍ ଶୁର ହିଟ୍ ଦାଟ୍ ସବସ୍କ୍ରାଇବ ବଟନ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ରାଇଟ୍ ନେକ୍ସଟ୍ ଟୁ ୟୁ ଥ୍ୟାଙ୍କ ୟୁ ସୋ ମଚ୍ Feel I'm in a mood for a switcher. I hit the function, hit the rosé till I hiccup. I hit the stage and leave.